ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, କେତେ ଭଲ ଲାଗୁଛି, ରଜ ଅଛି, ଶୁଭେଚ୍ଛା କଣ ଦେବେ? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆଜି ଯେତେବେଳେ ଓଡ଼ିଆର ଅସ୍ମିତା କଥା ବି ପ୍ରଶ୍ନ ଆସୁଛି ଏବଂ ସରକାର ମଧ୍ୟ ଯେତେବେଳେ ନୂତନ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଆମେ ସମସ୍ତ ଓଡ଼ିଶାର ସେହି ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଦେବା ସହିତ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ ଏବଂ ନିଶ୍ଚିତ ଭାବରେ ଆଜି ରଜ ଉତ୍ସବ ଆଉ ସେହି ଶୁଭ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବ ତାଙ୍କଠୁ ଆଶୀର୍ବାଦ ନେଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆର ଅସ୍ମିତା କଥାକୁ ଯେଉଁ ପ୍ରଶ୍ନ ଆସିଛି ତାହା ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ସହିତ ଓଡ଼ିଶାକୁ ଦିଆଯିବ ଏବଂ ଆଗାମୀ ଦିନରେ ତାହାର ଠୋସ୍ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ସେଥିପାଇଁ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏଠି ମୋ ସହିତ ଅଛନ୍ତି ଆମର ମାନ୍ୟବର ଡେପୁଟି ସିଏମ୍ ଅଛନ୍ତି କେ ବି ସିନ୍ଦୌଜୀ, ଯେଉଁ ଆମେ ରାଜେନ୍ଦ୍ର ନାରାୟଣ ସିନ୍ଦୌ ତାଙ୍କର ପିତା ମଧ୍ୟ ଅଜା ମଧ୍ୟ ଏବଂ ଆମର ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ପରିଡ଼ା, ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଅଛନ୍ତି, ମନ୍ତ୍ରୀ ରବି ନାୟକ ମହାଶୟ ଏଠି ଅଛନ୍ତି ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ଅଛନ୍ତି। ତ ବିଶେଷ କରିକି ଯେହେତୁ ଏଭଳିଆ ଅସୁବିଧାର କଥା ଅଛି, ନିଶ୍ଚିତ ସମ୍ମାନ ଦେବା ଏବଂ ତାଙ୍କଠୁ ଯେଉଁମାନେ ଆମର ଓଡ଼ିଆର ସମ୍ମାନକୁ ଏବଂ ସ୍ୱତନ୍ତ୍ର ଗଠନକୁ ସମ୍ମାନ ଦେଇଛନ୍ତି ନିଶ୍ଚିତ ଭାବରେ ତାଙ୍କଠୁ ଆଶୀର୍ବାଦ ନେବା। ଏ କାର୍ଯ୍ୟକ୍ରମ ଭିତରେ ସରକାର ନେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।